हाय नमस्कार आम चैनल को जो मैंने सब्सक्राइब कर दिखती मुझे सुशांत ज्योति आज स्पेशल ब्लॉग चैनल को सब्सक्राइब करना सब्सक्राइब करूँ आज स्पेशल ब्लॉग कराई आप कपिलास मंदिर आम जाऊँ तो कमी कपिलास से विषय संपूर्ण भिड देखु जमार भी काटे ना आउ सुंदर जगह कपिलास आमर ढेंकानाल ओडिसा ढेंकानाल रे अवस्थित जो मान देखिना से माने भलो से देखिबे हम पूरा वीडियो देखैबु कपिलास रे बहुत पहाच सेठी बहुत 1352 पहाच अछि तो तने करी हमें किमिति कोन जिबु तो वर्तमान बाहर के जाउछु आपन माने वीडियो कंटिन्यू करथंतु एवं हम चैनल को सब्सक्राइब लाइक शेयर कमेंट सब बोले देबे बाय बाय खंतु ज्योति मैडम वर्तमान रेडी रेड हेकि बाहर लेनी जो बोली कपिलास तमे धन कपिलास जाउछ अंदर एक्साइटेड खुशी अच्छी खुशी अच्छा तुम जाएंगे प्रथम अंगिर जीबी ना अच्छा अच्छा बहुत खुशी अच्छा ना तो रेडी रेडी सारे भी देखो ना हमारा पूरा रेडी है कि नहीं सारे रेडी ना हाय पूरा रेडी ना रेडी कपड़े फर्स्ट टाइम जाओ ना जाई थी ला दिन जाई थी ली दिन थर जाई थी ये तो बहुत डेवलपमेंट है जोनी बहुत सुंदर है गलानी पूरा रेडी रेडी से हेलमेट फंड की हो रहा है पता नहीं पर रेडी के लिए तुम मैडम जा पिंग चलो बाहर जा एवं यस चप्पल तो देखो फाइनल आम जी बाहर गाड़ी देखो किलोमीटर कते हला तो 64,112 किलोमीटर होती तो आम देखा कपिलास केते किलोमीटर होशर भी देखेबी आपण को तो एथर चलतु मैडम आसल ज्योति मैडम आस आस जल्दी आस तो फाइनाल सांग मैने देखु आम प्रथम कल्याण नगर बाहरलु मैंने लिंक रोड कटक आग पहुँचिकी से टर्न करवा टर्न कला सीधा आम जा मंगुली तो मुझे संपूर्ण वीडियो आपन को देखेबी देखु यू आम बुलवा यहाँ हूँ लिंक रोड छक समय छक आम अंपियारे जा तो देखु सांग मैने फाइनाल आम एथर लिंक रोड ब्रिज उपर चढ़ीगलु फ्लाईओवर ब्रिज उपर तो बर्तमान आम धीरे धीरे आम जगतपुर महानदी ब्रिज तो से मुआ हो जाऊ तो बर्तमान देखु आम कल्याण नगर छतरा बिल्डिंग पास कराला तो बहुत भिड़ भितर जावाक पड़ो पाग भी बहुत क्लाइमेट बहुत भल अच्छी जावा पड़ो तो चलत आगू आगू जा कौन कौन सब देखा तो भिडटा आप संपूर्ण देखु थे तो जो भी जहाँ भी हूँ मुझे आपटे भिड डिटेल्स देखेबी तो सांग मैंने देखु तापर पर आम कटक शिकरपुर गंडरपुर रास्ता आस्तार टी कम चलिए भी आगे देखु तो से आम स्लोले जवाक पड़ो खूब सुंदर भाव जेहतु से कम चलती कम मैंने वर्क प्रोग्रेस लिखाई व्हील सेठी पर महानदी ब्रिज सांगे सांगे पड़ो भिडटी देखूँ बहुत सर्टे भिडटा कराई तो आप बहुत लंबी जो बोली महानदी शेष पटिया कराईगला तीन किलोमीटर गोटे महानदी होती देखु आमर आसीगला जगतपुर जगतपुर गोल छक आसो एवं पेट्रोल भी गाड़ी ना कि पेट्रोल पका व्यस्त भी कर आगू तो चलतु तो देखु जगतपुर आमर गोल छक सरगला मानने शेष होकर बर्तमान पेट्रोल पंप आड़ जा बढ़िया पेट्रोल पंप ये पाखे अच्छी देखा तो से पकईद पेट्रोल ये पकला आगे जी ना गाड़ी बढ़ोनि तो बर्तमान कि पेट्रोल ढाल पेट्रोल पंप आसीगला तो पुणी चल आपके रेस्ट दूचे ये तो आम पेट्रोल पकई सारे पुणी आगू जा चलू तो सांग मैने आम पेट्रोल पकई पुणी बाहरी गलु ज्योति मैडम कैमेरा कर वीडियो कर देखु तो बर्तमान आम खैरा पोल जो केनाल खैरा केनाल पड़ो आगे देखते
ବ୍ୟୁଟିଫୁଲ ଦେଖନ୍ତୁ କ୍ୟାମେରାଟା ଏମିତି ହେଇଛି। ମୁଁ ଟିକେ ଯେତେ ଟିକେ ଭଲ ହେଇ ଦେଖେଇଲ ଭିଡ଼ିଓଟା କ୍ୟାମେରାଟା ଦେଖେଇ ପାରିଲିନି ଚାଲ। ହଁ ତ ବର୍ତ୍ତମାନ ପଳେଇବା ଆଗକୁ, ତ ଧୀରେ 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 ଆମେ ଯିବା ବିରୂପା ନଦୀ ଆସିବ ବୋଧେ ଆଗକୁ। ତ ଆସିଗଲା ଦେଖନ୍ତୁ ଏଥର ସୁନ୍ଦର ନଦୀ ଗୋଟେ, ଆଉ ଗୋଟେ ନଦୀ ବିରୂପା। ଆଉ ତ ବିରୂପା ନଦୀ କ୍ରସିକି ଆମେ ଚାଲିବା ଆଗକୁ। ପାଗ ବି ବହୁତ ବଢ଼ିଆ ଦେଖେଇଛି ଦେଖନ୍ତୁ, ପୁରା ପୁରା ଗାର୍ଡ଼େନ ଗାର୍ଡ଼େନ ଆକାଶ କଲର ସ୍କାଏ କଲର ବହୁତ ବଢ଼ିଆ ଲାଗୁଛି ପାଗଟି। ତ ନଦୀ ସରିଲା ପରେ ପୁଣି ଆଗକୁ ଚାଲିବା। ତ ଏମିତି ଆମର ପାଖାପାଖି 60-62 କିଲୋମିଟର କି 65 କିଲୋମିଟର ହେବ। ତ ଭିଡ଼ିଓ ତୁମେ ବି କାଟନ୍ତିନି, ତ ଚାଲୁ ଆଗକୁ। ତ ଦେଖନ୍ତୁ ଏଥର ଆମର ମଙ୍ଗୁଳି ଛକ ପଳେଇ ଆସିଲା, ଏବେ ମଙ୍ଗୁଳି ଛକରେ ଆମେ ବୁଲିଯିବା ଚଲିକି ଟିକେ। ସେଇଟା ଆମେ ସିଧା ପଳେଇବା ଆମର କଳିଙ୍ଗନଗର ଛକ, ତ ସେଇଠୁ ଆମେ ଚୁଡ଼ାଖିଆ ଦେଇକି ସର୍ଟ ରାସ୍ତା ଗୋଟେ ବାଛିଛୁ। ତ ଦେଖିବା, ଚାଲନ୍ତୁ ମଙ୍ଗୁଳି ଛକ ଆଗ ପଡ଼ିଲା। ମଙ୍ଗୁଳି ଛକରେ ଏମିତି ଆପଣ ଟିକେ ଗାଁକୁ ବୁଲିବେ, ବୁଲିକି ସିଧା ରାସ୍ତାରେ। ତ ଆମେ ବର୍ତ୍ତମାନ ଆଗ୍ରା ହାଟ ବଜାର ଦେଇକି ଚୁଡ଼ାଖିଆ ସରିଗଲାଣି। ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରୁନୁ, ତ କିଛି କିଛି କାଟିକି ଦେଖା ହେଇଛି ଦେଖନ୍ତୁ। ସବୁ ଜଙ୍ଗଲ ଏରିଆ ଏସବୁ, ତାଙ୍କୁ ସଫା ସବନପୁର ବହୁତ ଜାଗା ପଡ଼ିବ। ଆଗ୍ରା ହାଟ ଏଇଟା, ଆଗ୍ରା ହାଟ ବଜାର ସରିଲା ପରେ ଆଗ୍ରା ହାଟ ସ୍କୁଲ ଆସିବ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁ, ତାଙ୍କୁ ଦେଖିବେ ବହୁତ ସୁନ୍ଦର ମାନେ ଜାଗା ହେଇଛି। ବଢ଼ିଆ ଲାଗୁଛି ଜାଗା ଗୁଡ଼ିକ, ବହୁତ ମନୋରମ। ଆଉ ନିଜ ଗାଁ କଥା ମନେ ପଡ଼ିଯାଏ ରାସ୍ତା ଦେଖିଲେ। ସାଙ୍ଗ ପିଲାମାନେ ସମସ୍ତେ ବସିଛନ୍ତି ବି ଗ୍ରାହଟା ଗାଁର ସ୍କୁଲ ପଳେଇ ଆସିଲା ବର୍ତ୍ତମାନ। ତ ଦେଖନ୍ତୁ ଆହୁରି ଆଗକୁ ଯିବା, ବ୍ରହ୍ମପୁର ଆସିବ। ସେଟା ଗୋଟେ ଛୋଟିଆ ଗାଁ ପଡ଼ିଗଲା ବୋଧେ, ଏଇଟା ବ୍ରହ୍ମପୁର କ'ଣ ଲେଖା ହେଇଛି ଶନି ମନ୍ଦିର, ହଁ ପଡ଼ିଗଲା। ତ ଆଗକୁ ଯିବା, ଆହୁରି ସୋଫା ସପନପୁର ବହୁତ ଜାଗା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆସିଗଲା ଆମର ଚାରିବାଟିଆ ଷ୍ଟେସନ। ଆମେ ଷ୍ଟେସନ ସାଇଟ୍ରେ ଯିବା, ରେଲ ଷ୍ଟେସନଟା ଅଛି ଚାରିବାଟିଆ ଷ୍ଟେସନ। ତ ଏଇ ସାଇଟ୍ରେ ଆମକୁ ଯିବାକୁ ପଡ଼ିବ ଲେବଲ କ୍ରସିଂ ଦେଇକି। ତ ଲେବଲ କ୍ରସିଂ ତା'ପରେ ବର୍ତ୍ତମାନ ଆମେ ସୋଫା ମୁହାଁ ହେବା, ଦେଖନ୍ତୁ ଲେବଲ କ୍ରସିଂ ସେଟା ବି ସୋଫା ମୁହାଁ ଆମେ ହେବା। ଆଉ ସୁନ୍ଦର, ବହୁତ ସୁନ୍ଦର ନ୍ୟାଚୁରାଲ ଜାଗା। ଆଉ ୱାଓ ଦେଖନ୍ତୁ ସମସ୍ତେ, ଧାନ ବିଲ କେତେ ସୁନ୍ଦର ହେଇଛି, ଗାଁ ଗହଳିର ପରିବେଶ ଇଏ ଦେଖିବାକୁ
भारी सुंदर लगे देखु के देखा बहुत बढ़िया है ना बहुत बढ़िया लगुच बहुत बढ़िया लगुच आती भी मुह देखे समस्त कम जा तो बहुत सुंदर यहाँ पूरा मानने गाँ टाइप रही मैंने पूरा गाँ टा कह गले आम कंटिन्यू देखु था आगे चलो बिल बाड़ी बा क्षेत्र पूरा भरपूर सुंदर लगुच गोटे गोटे घर बहुत बढ़िया लगुच ब्यूटीफुल प्लेस तो ये किसी टूर बहुत कि कम ना लॉन्ग ड्राइव टूर बहुत बढ़िया लगुच देखो आगे गोटे बहुत विशाल हनुमान मूर्ति बहुत बड़ बाबा रे 20 फुट पाखापाखि हम तो बहुत सुंदर लगला हनुमान मूर्ति भी देखिए आज पचर देखुस बहुत सुंदर है मूर्ति की तो चलते आगे जावा आठ कि समय रेस्ट नहीं जावा रेस्ट नहीं पुणे आगे जीवन हाँ बढ़िया लगे ये रही टिकटक फिकटक मैं इंस्टाग्राम करवा आम गाँ झी खाटी गुआ घी आम गाँ झी करदे रिलटा सरीगला बर्तमान आम चल पुणी ये आगेलु तो बर्तमान सोफा क्रॉस जंगल क्रॉस कराऊ आगे सपनपुर बहुत शीघ्र ही पड़ज ठाकुर मंदिर सब बहुत बढ़िया लगुच तो मेजर भी विश्राम टे नहींगल बहुत बाट होता बोली रिल फिल टे बनल इनस्टाग्राम चलो तो आगे जावा बाट सारा आम बोलबम गाड़ी तो समस्ते पाखापाखि कपिलास पाखापाखि बोधे आम मैंने बोलबम गाड़ी बहुत आगे चलती आग को शुआ जंगल देखु बहुत सुंदर देखा दी सैड गच भी लगे नेचुरल बहुत सुंदर देखा देखते बहुत फाकड़िया फाकड़िया मजा लॉन्ग ड्राइव जमी आम जाती से भाला लगुच आगे मंदिर बुला हम कपिलास पाखापाखि बहुत बढ़िया लगे कौन थी तो चलतु सांग मैंने आम फाइनाली पहुँची गलु कपिलास मेन एंट्रांस जोटा कि आम मुख्यतः एंट्रांस टाइम देखते लिखाई बाबा मुखद्वार बाबा श्री कपिलास श्री श्री चंद्रशेखर महादेव पीठ बहुत फंटास्टिक पीठ समस्त आसतु आठ देखो सब भक्त कावड़िया भाई मैंने सब भिड़ जमे आसस्त आस सोमवार जेहेतु आस टाइम हो गला देखु बहुत बड़ा भिड़ जमी गाड़ी जावाक रास्ता नहीं धीरे धीरे जी बहुत गहली देखते गाड़ी भाई मैंने धीरे धीरे चलते साइड दिखा दिखा
ତ ଗାଡ଼ିଟା ଏଇଠି କେଉଁଠି ଦେଖିକି ରଖିବାକୁ ପଡ଼ିବ, ବହୁତ ଦୂର ଆଉ ଯାଇ ହେବନି। ନା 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 ଗାଡ଼ି ରଖିବାନି, ନହେଲେ ଯଦି ଗାଡ଼ିଟା ଆମେ ପୁରା ଉପରକୁ ନେଇଗଲେ ଭଲ ହେବ। ଆ ବହୁତ ବାର ଚାଲିବାକୁ ପଡ଼ିବ, ପୋଲିସବାଲା କହିଲେ ଏଠି ତ କେମିତି କ'ଣ କାଇଦା କରିକି ଆମେ ଉପରକୁ ଯିବାକୁ ପଡ଼ିବ, ପୁରା ପାହାଚ ଉପର। ତ ଦେଖନ୍ତୁ ଆମେ ଗଳି ଗଳି ସିଧା ପଳେଇ ଆସିଲୁ ଆମର କପିଳାସର ଇଏ ଆମର ଯେଉଁ ଉଠିବା ପାଇଁ ଯେଉଁ ହେଇଛି ଗଡ଼ାଣୀଟା, ସେଇଥିରେ ଆମେ ଧୀରେ ଧୀରେ ଯାଉଛୁ। ଆଉ ଦେଖିବେ କେତେ ବହୁତ ବଡ଼ ହାଇଟ୍ ହେଇଛି ବା ଏତେ ସୁନ୍ଦର ଜଙ୍ଗଲରେ କାଟିକି କରାହେଇଛି। ଆଉ ଆପଣ ତାକୁ ଦୁଇ ଗିଅର ବା ତିନି ଗିଅର ଯିବାକୁ ପଡ଼ୁଛି ଯେହେତୁ କପିଳାସରେ ପହଞ୍ଚିଗଲେଣି। ଏବଂ ଦେଖନ୍ତୁ କାଉଡ଼ିଆ ଭକ୍ତମାନେ ଆମର ଯେଉଁମାନେ ପାହାଚରେ ଚଢ଼ିକି ଆସି ସବୁ ଏଇ ଖସରା ଖସଖସି ଆସିଲେଣି। ଦେଖନ୍ତୁ ନା ବହୁତ ବଡ଼, ମାନେ 5 କିଲୋମିଟର ପାଖାପାଖି ମୋତେ ଯାହା ଲାଗୁଛି। ମୁଁ ତ ଆଠଟାରେ ଆସିଥିଲି, ତ ବହୁତ ସାଇଜ୍ରେ ଗାଡ଼ି ବି ଚାଲିବାକୁ ପଡ଼ିବ। ଟର୍ଣ୍ଣିଂ ଯାକ ସଲିଡ଼ ସଲିଡ଼ ଟର୍ଣ୍ଣିଂ ହେଇଛି, ଯେଉଁଟାକି ମୁଣ୍ଡ ବିନ୍ଧା ହେଇଯିବ ଆପଣଙ୍କ ନୂଆ ଡ୍ରାଇଭିଙ୍ଗର ଯିଏ ହେଇଥିବ ହେଲେ। ଯେଉଁ ଟର୍ଣ୍ଣିଂ ବାବାଲୋ ବହୁତ ବଡ଼ ଟେନସନ୍ ଟର୍ଣ୍ଣିଂ, ଇଏ ପୁରା ସାପ ଭଳିଆ ଯିବ, ତ 20 ତା'ର ବାଙ୍କ ପଡ଼ିବ ମଝିରେ ମଝିରେ। ଆମେ ତ ବହୁତ ସର୍ଟ ଭିଡ଼ିଓଟା ଦେଖାଉଛୁ, ଆପଣ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆଉ କହିବେ ମୁଁ ଯିବି ନାହିଁ। ତ ଯିଏ ଡ୍ରାଇଭ୍ କରୁଛି ତାକୁ ବହୁତ ପରିଶ୍ରମ ଆ ଭିତରେ ଲାଗିବ। ମୁଁ ତ ପଛରେ ବସିଛି, ମୁଁ ମୁଣ୍ଡ ପୁରା ବୁଲେଇ ଦେଉଛି ଏକାଥରକେ। ବୁଲିବନି, ବାଗେଇ ବାଗେଇ ଧର ବାପା ଲୋ, ମୁଣ୍ଡ କ'ଣ ହେଇଯାଉଛି ପୁରା ଏତେ ବୁଲାଣି, ପୁରା ପାହାଡ଼ ଉପରେ ଯାଇକି ମନ୍ଦିର ନା। ଆଉ ଆମେ କପିଳାସରେ ପହଞ୍ଚିଗଲେ। ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏଇଟା, ଏବଂ ବର୍ତ୍ତମାନ ପଳେଇବା ଆମର ସୀତାଙ୍କ ଏନ୍ତୁଳିଶାଳ, ଏବଂ ଏଇଠି ଲେଖା ହେଇଛି ଦେବସଭା। ତ 30 ମିନିଟ୍ ଲେଖା ହେଇଛି, ସେଟା ଭୁଲ, ତ 1 ଘଣ୍ଟା ଲାଗିବ। 30 ମିନିଟ୍ ଆସ୍ତେ ଆସ୍ତେ ଯଦି 15 ମିନିଟ୍ ଏମିତି ସବୁ ଲାଗିବ। ଆଉ ଇଏ ଗୋଟେ ମନ୍ଦିର ହାଲିଆ ହେଇଗଲଣି କି କାହା ଚଣ ଉଠିକି ହାଲିଆ, ବହୁତ ଭକ୍ତ ଆମର ଦେଖନ୍ତୁ। ଆଉ ଏଠି ମାଙ୍କଡ଼ ମାନଙ୍କ ପ୍ରବଳ, ଆହୁରି ଲୋକ ପ୍ରବଳ ଅଛନ୍ତି। ଆପଣମାନେ ପାଣି ଢାଲିଲେଣି? କେତେବେଳେ ସକାଳ ହେଲେଣି? ବସିଯା ବସିଯା ବସିଯା, ଦାନ ବାକ୍ସ ବସିଯା।
ତ ଦେଖନ୍ତୁ ତାପରେ ଆସିଯିବ ଜ୍ୟୋତି ମ୍ୟାଡ଼ାମ୍। କେତେ ପାହାଚ ଚଢ଼ିଲଣି? ମାନେ ଆମେ ସ୍ଲୁପ୍ ରାସ୍ତାରେ ଆସିକି ସୁଦ୍ଧା 300 ପାହାଚ ଚଢ଼ିସାରିଲୁଣୁ। ତ ଦେଖନ୍ତୁ ଇଏ ଆହୁରି ପାହାଚ ଅଛି, ଏଇଟା ହେଉଛି ଆମର ସୀତାଙ୍କ ଏନ୍ତିଳି ଶାଳକୁ ଏବଂ ଦେବସେବା ପାଇଁ ଯେଉଁ ରାସ୍ତା ହାଲି ଲାଗିଲାଣି ତ କିନ୍ତୁ ଜାଗାଟି ବଢ଼ିଆ ହେଇଛି, କିନ୍ତୁ ପେସେନ୍ସ ଥିଲେ ହେଲା ଆପଣମାନଙ୍କର। ବହୁତ ସୁନ୍ଦର ଜାଗା ଏଇଟା, କିନ୍ତୁ ନିଜର ପେସେନ୍ସ ଦରକାର, ପେସେନ୍ସ ହେଲେ ସବୁ ସମ୍ଭବ। ଦେଖନ୍ତୁ ଗୋଟିଏ ଗୋଟିଏ ଜାଗାରେ 100-100 ପାଉଛ ହେଲା, ତ ଆପଣମାନେ ଜମା ନିରାଶ ହେବେନି, ଆଉ ଆମେ ବି ଚାଲୁଛୁ ସେମିତି ନିରାଶ ନ ହୋଇକିରି, ବୁଝିପାରିଲେ? ତ ଚାଲନ୍ତୁ, ତ ଦେବସେବା ପିଲାମାନେ ଦେଖିଦେବେ, ବହୁତ ପାଖରେ ଆଉ ରହିଲା ଆଉ 15-20 ରାସ୍ତା, ସମସ୍ତେ ଉତ୍ସାହ ସହ ଚାଲିଛନ୍ତି। ହଁ ଜ୍ୟୋତି ମ୍ୟାଡ଼ାମ୍, ପେସେନ୍ସ ଠିକ୍ ଅଛି ଟି? ଦେଖିଦିଅନ୍ତୁ ସବୁ ଧଇଁଷ ହେଇଗଲେଣି, ବହୁତ ସୁନ୍ଦର ଭାବରେ ସବୁ ଚାଲିଛନ୍ତି। ଚାଲନ୍ତୁ, ଏମିତି କିଛି ବାଟ ପରେ ଯାଇ ପଡ଼ିବ ସୀତାଙ୍କ ଏନ୍ତିଶାଳ ଦେବସେବା, ତେଣୁକରି ନିରାଶ ନ ହୋଇକି ସବୁ ଆମେ ଚାଲିବାକୁ ଅନୁରୋଧ। ମ୍ୟାଡ଼ାମ୍ ଦେଖନ୍ତୁ, ସେ ଜମା ଫ୍ରେଶ୍ ଲାଗୁନାହାନ୍ତି, ପୁରା ଥକା ହେଇଗଲେଣି। ମୁଁ ପୁରା ଠିକ୍ ଅଛି, ପୁରା ଫାଇନ୍, ଯେହେତୁ ଆମେ ହାର୍ଡ଼ୱାର୍କ ଲୋକ, ଆଉ ଏ ଝିଅ ପିଲାମାନେ ଫିଟିଂ ନୁହନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା। ତ ଏମିତି ଆମର ଯାତ୍ରା ଚାଲିଛି, ଯେମିତି ମାଓବାଦୀ ଦମନ କଲା ଭଳିଆ ଆମର ଯାତ୍ରା। ଦେଖନ୍ତୁ ମାଓବାଦୀ ଆମେ ଜଙ୍ଗଲରେ ଯେମିତି ରୁହନ୍ତି ସେମିତି ଆମେ ଠାକୁରଙ୍କୁ ଦର୍ଶନ ପାଇଁ ଯାଉଛୁ। ଦେବସେବା, ଭାବନ୍ତୁ ଦେବସେବା ମାନେ ସେ କେମିତିଆ ଜାଗା ହେଇଥିବ। ହଁ ଚାଲନ୍ତୁ, ହଁ ଚାଲ ସେଠି କରିବ ଆଉ। ତ ଆସିଗଲା ଫାଇନାଲି, ମାଉସୀ ଆମର ବସିଛନ୍ତି, ଆଉ ସୀତାଙ୍କ ଏତୁଳି ଶାଳ ପଳେଇ ଆସିଲା। ଆସନ୍ତୁ, ଚାଲ ଆଗେ ଚାଲ, ତମେ ଚାଲ, ତମ ଭିଡ଼ିଓଟା ଆଗ ପଳେଇବ, ପୋଷ୍ଟ ହେଇଯିବ। ହଁ ତ ଯାହା ଗୋଟେ ଖୁସି ଲାଗିଲା, ପାଖାପାଖି ଫାଇନାଲ ପହଞ୍ଚିଗଲେ ଆମେ, ଏତୁଳି ଶାଳ ଦେଖିବା କେମିତି କ'ଣ ହେଇଛି, ତା'ର ସିଷ୍ଟମଟା ଏତେ କଷ୍ଟ ହେଇଛି ମାନେ ନିହାତି ଇଣ୍ଟରେଷ୍ଟିଂ ହେଇଥିବ। ବାବାରି, ଏ ଚଙ୍ଗୁ ମଙ୍ଗୁ ଦୁଇଜଣ ଠିଆ ହେଇଛନ୍ତି, ପୁରା ହିରୋ ଯାକ ଆମର। ଆସ, ହଁ ଚପଲ କାଢ଼ିବ, ଏଠି ଆସ। ପ୍ରଭୁ ଦେଖନ୍ତୁ, ମୋବାଇଲ ବନ୍ଦ ରଖନ୍ତୁ, 5 ଟଙ୍କା ତାରିଣୀ, ଏଇଠି ବନ୍ଦ ମୋବାଇଲ ହେବ। ଏପଟେ ଦେବସେବା ପାଇଁ ରାସ୍ତା ଅଛି, ଦେଖିବା। ଦେଖନ୍ତୁ ଏଠି ସବୁବେଳେ ଏନି ଟାଇମ୍ ଆମର ଠାକୁରଙ୍କର ଏନ୍ତିଳି ଶାଳ ରହିଛି ଏଠି, ଆଉ ଏଇଟା ହେଉଛି ଗୁମ୍ଫା ଭିତରେ ଆମ ମାଆଙ୍କର ଇଏ, ଚପଲ ପିନ୍ଧ, ଆଉ ଆମର ସରିଲା, ବର୍ତ୍ତମାନ ଆଗକୁ ଯିବା ଦେବସେବା ହେଉଛି, ଏଇ ରାସ୍ତାଟା ଅଛି, ତ ଏଇ ରାସ୍ତା ଦେବସେବାକୁ ଯିବା। ଆଉ ଏଠି ସବୁ ଦୀପ ଗୋଟେ 5 ଟଙ୍କା ଲେଖା ହେଇଛି, ଯିଏମାନେ ଦୀପ ଜାଳିବେ ଏଠି ମିଳୁଛି, ନନାଙ୍କର ସ୍ୱତନ୍ତ୍ର ଦୀପ ରଖା ହେଇଛି। ଆଉ ଦେଖିଦିଅନ୍ତୁ ତ କେତେ ସୁନ୍ଦର ହେଇଛି, ଏଠି ଲବକୁଶ ଜନ୍ମ ହେଇଛି, ତା'ପରେ ସବୁ ଜିନିଷ ଏଇଠି ହେଇଛି, ଆପଣ ପୁରା ଜଙ୍ଗଲ ଭିତରେ ଏସବୁ ଜିନିଷ ଦେଖିପାରିବେ, କିଛି ଅସୁବିଧା ନାହିଁ, ନିର୍ଭୟରେ ଆସିବେ, ଏଠି ନନାଫନା ସମସ୍ତେ ରହୁଛନ୍ତି, ଏବଂ ବହୁତ ସୁନ୍ଦର ଜାଗା ଏଇଟା, ବ୍ୟୁଟିଫୁଲ୍ ନାଇସ୍, ଆଉ ବହୁତ ଲୋକ ଯାତାୟାତ, ଖାସ କରି ଏଇଟା ସବୁବେଳେ ଜଳେ ଦିନ ରାତି, ତ ସେଥିପାଇଁ ଏନ୍ତିଳି ଶାଳ ଦିଆହେଇଛି। ତ ଚାଲନ୍ତୁ ମହାଦେବ, ଦେଖନ୍ତୁ ବହୁତ ସୁନ୍ଦର, ଏଠି ଗୋଟେ ଠାକୁରଙ୍କ ମୂର୍ତ୍ତି ଅଛି, ତ ଏଠି ଦେବସଭା ଲେଖା ହେଇଯାଇଛି, ଆପଣ ଦେଖୁଥିବେ ରାସ୍ତା ପଡ଼ିଛି, ବିରାଟ ବଡ଼ ରାସ୍ତା, ଆଉ 10 ମିନିଟ୍ ରାସ୍ତା ମାତ୍ର ରହିଲା, 20 ମିନିଟ୍ 10 ଲେଖା ହେଇଛି, 10 ମିନିଟ୍, ତ ଚାଲନ୍ତୁ ଲେଟ୍ ନକରି ଚାଲି। ଦେଖନ୍ତୁ ଗୋଟେ ବଢ଼ିଆ ଜାଗା, ମାନେ ପଥରକୁ ସଜେଇକି କେତେ ସୁନ୍ଦର ମନ୍ଦିର କରାହେଇଛି ଭଳିଆ, ଆଉ ଯିଏ ଆସନ୍ତି ଗୋଟେ ଥୋଇଦିଅନ୍ତି, ଆମ ଜ୍ୟୋତି ମ୍ୟାଡ଼ାମ୍ ବି ଗୋଟେ ଥୋଇଦେଲେଣି, ତମେ ବି ଥୋଇଦେଲ? ଆଚ୍ଛା ଏବେ ଟିକେ ଖୁସି ଲାଗିଲାଣି? ଆଚ୍ଛା ଦେଖନ୍ତୁ, ଆଉ ଆଉ ରହିଲା ଅଳ୍ପ ବାଟ, ଚାଲ ଆଉ ଅଳ୍ପ 10 ମିନିଟ୍ ମାତ୍ର, 10 ମିନିଟ୍ ରାସ୍ତାରେ ପହଞ୍ଚିଗଲେ
ଇଏ ହେଉଛି ଆମର ଦେବସେବା, ଏଥର ହସି ଦିଏ ଟିକେ। ଦେବସେବା ପହଞ୍ଚିଗଲେ ଫାଇନାଲି କରିଦେବା, ଚପଲଟା ରଖିଦେବା। ପ୍ରଭୁ ଏଠି ବି ଆମର କାଳିଆ ଭାଇମାନେ କିଛି ଢାଳୁଛନ୍ତି ପାଣି। ଇଏ ହେଉଛି ଦେବସେବା ଆମର। ଚକ୍ଷୁ ନାଶା କର୍ଣ୍ଣ ମର୍ଦ୍ଦନ କ'ଣ ଥିଲା ପୂଜା ପୂଜାଳୀଙ୍କର ଘର। ତ ଯେଉଁ ଭାଇ ଓ ଭଉଣୀମାନେ ଆମର ଦେବସେବା ଉପରକୁ ଯାଇପାରୁନାହାନ୍ତି ବା ଦେଖିପାରୁନାହାନ୍ତି ଯେ କେମିତି ଦେବସେବା ଠାକୁର ଥିବେ ଏବଂ କେମିତି ସେ ମୂର୍ତ୍ତି ହେଇଥିବ ବା କ'ଣ ସେ ଜିନିଷ ଅଛି, ତ ଦେଖିଦିଅନ୍ତୁ। ଏଠି ଇନ୍ଦ୍ର ଏବଂ ଆମର ସବୁ ଦେବତାମାନେ, ପାଞ୍ଚ ଦେବତା ଏଠି ମିଳନ ହେଇକି ଗୋଟେ ମିଟିଂ କରୁଥିଲେ, ତ ସେ ଦେବସେବା ହେଇଛି। ଆଉ ଆଉ ସେଠି କିଛି ବିଶେଷ କିଛି ନାହିଁ। ଆଉ ଏ ଦେବସେବାରେ ଏହା ହେଉଛି ମହାତ୍ମା, ତ ଆପଣ ଦେଖିନଥିଲେ ଦେଖିଦିଅନ୍ତୁ। ବହୁତ ଖୁସି ହେଇଗଲା ଆମର, ଖୁସି ହେଲା ନା? ସେ ପର୍ଯ୍ୟନ୍ତ ହାଲିଆ ଲାଗୁଥିଲା। ଆଉ ଆସ ଏଠି ଆମର ମାଙ୍କଡ଼ ଭାଇ କ'ଣ କରୁଛନ୍ତି ଦେଖ, ଆସ ଏଇଠି ଖପୁରୀରେ ସଜେଇ ଦିଅ, ଯେତକ ନଡ଼ିଆ କଦଳୀ ଆଙ୍କର ମାଙ୍କଡ଼ ଭାଇଙ୍କର। ଏଇଠି ନାହିଁ, ଯିଏ ଯେଉଁ ଢାଳି ପାରିଲା ଆରେ ଭିଡ଼ିଓ କରି ଭିଜୁଆଲ ଧରି ପଳେଇବି। ଆଇଲୁ ଟିକେ ହସି ଦେଲୁ ଟିକେ, ସେଇଠି ଯା ନଡ଼ିଆ ବଢ଼େଇବୁ, ଯା ନଡ଼ିଆ ଟିକେ ଭାଙ୍ଗିଲୁ ଖାଇବା। ତ ସମସ୍ତେ ବଡ଼ ଖୁସିରେ ସମସ୍ତେ ଓହ୍ଲଉଛନ୍ତି, ଆଉ କିଛି ଲୋକ ବି ଆହୁରି ଯାଉଛନ୍ତି ଦେବସେବା। ଧୀରେ ଧୀରେ ଗୋଡ଼ ଖସିବ, ଗୋଡ଼ ଖସିବ, କାଦୁଅ ରାସ୍ତା। କିଛି ଲୋକ ଯାଆନ୍ତୁ ମଉସା ବୁଲିକି ଆସିବେ, ଆଉ ମାତ୍ର ଅଧଘଣ୍ଟା ଭିତରେ ପହଞ୍ଚିବେ ଆପଣ ସେଇଠି ଏନ୍ତୁଡ଼ିଶାଳ ପାଖରେ। ତାପରେ ଦେବସେବା ଟିକେ ଲେଟ୍ ହେବ ଆଉ, ଆମର ରିଟର୍ନ ହେଇଗଲା ଏଥର, ଦେଖାଯିବ କ'ଣ। ଆଡ଼ ବାଟ ନାହିଁ, ସିଧା ଗୋଟେ ଆକ ସିଧା ଚାଲନ୍ତୁ, ଯୁଆଡ଼େ ଯାହା ହେଉଛି ହଉ, ଆଉ 1.5 କିଲୋମିଟର ମାତ୍ର। ବାବାରେ କେତେ ଭିଡ଼, ଠାକୁର ଆଜି ଦର୍ଶନ ହେଇପାରିବେ ନାହିଁ ଡାଉଟ୍। ଦେଖାଯାଉ ଠାକୁରଙ୍କ ଇଚ୍ଛା, ଯଦି ହେବ ଠାକୁରଙ୍କ ମହାଦେବଙ୍କ ଇଚ୍ଛା ଥିବ ଆମେ ଦର୍ଶନ ନିଶ୍ଚିତ ଭାବେ କରିବା ଏବଂ ଗୋଟେ ଭୋଜନ ଏଠି କରିବା। ଯେହେତୁ 3-4 ବାଜିଗଲାଣି ଆମେ ଖାଇନୁ କିଛି, ବହୁତ ଭୋକ ହେଲାଣି, ତ ଖାଇଦେବା। ଆଉ ବୋଲବମ୍ ନାରାଜ ହେଇକି ପୁରା କମ୍ପେଇ ଯାଉଛି ଏଠି ଆମ ଏରିଆ, ଦେଖାଯାଉ ଆଗକୁ ଦେଖିବା କ'ଣ ହେଉଛି। ପୁରା ଦେଖିଦିଅନ୍ତୁ ଆପଣ ସ୍ୱଚକ୍ଷୁରେ, ତ କପିଳାସ ଟୋଟାଲ୍ ମୁଁ ସୁଟ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଦେଖୁଛନ୍ତି ଯେଉଁ ଟିଣ ଘରର ତଳେ କେତେ ସୁନ୍ଦର କାଠରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର। ତ ସବୁ ଟୋଟାଲ୍ କାଠରେ ହେଇଛି, ଶାଗୁଆନ କାଠରେ। ଆଉ ଏଇ ସୁନ୍ଦର ବାବୁ ସିଏ ଗୋଟେ ଫେମସ୍, ଏତେ ସୁନ୍ଦରରେ ହେଇଛି। ଆଉ ଇଏ ହେଉଛି ମୁଖ ସାହା ଠାକୁରଙ୍କର, ଦେଖନ୍ତୁ ବହୁତ ସୁନ୍ଦର। ଯେଉଁ ଭିଡ଼ିଓଟା ପାଇଁ ଆପଣ ଅପେକ୍ଷା କରିଥିଲେ ତାର ଆଜି ଅନ୍ତ ହେଲା ଏ ଭିଡ଼ିଓରେ, ଦେଖନ୍ତୁ ମୁଖ ସାହା ଠାକୁରଙ୍କର। ଯେଉଁ ଭାଇ ଭଉଣୀମାନେ କପିଳାସ ଆସିପାରନ୍ତି ସେମାନଙ୍କୁ ଅନୁରୋଧ, ଆସନ୍ତୁ ଏବଂ ଠାକୁରଙ୍କ କୃପା ଲାଭ କରନ୍ତୁ ଏବଂ ବଢ଼ିଆ ଦୃଶ୍ୟ ଦେଖିକି ଯାଆନ୍ତୁ, ଆପଣଙ୍କ ମୁକ୍ତି ହେଇଯିବେ। ମନ୍ଦିରର ବାହାର ପାର୍ଶ୍ୱ ଦେଖନ୍ତୁ ବହୁତ ସୁନ୍ଦର, ତ ବ୍ୟୁଟିଫୁଲ୍, ମାନେ ଚତୁର୍ପାଶ୍ୱ ଟୋଟାଲ୍ କ୍ୟାମେରା ମାନେ ମୋବାଇଲ୍ ବୁଲେଇଛି, ଆପଣମାନେ ଦେଖିପାରିବେ। ଏଥର ଆମେ ଲାଇନ୍ କରିବୁ ସେଥିପାଇଁ ଆମେ ପୁରା ବୁଲେଇ ଦେଇଛି କ୍ୟାମେରା ଟୋଟାଲ୍। ଆପଣ ଏତେ ସୁନ୍ଦର ମେଘା, ବହୁତ ସୁନ୍ଦର। ଆଉ ଆମର ଦର୍ଶନ ସରିଗଲା, ମୋବାଇଲ୍ ଭିତରକୁ ଆଲାଉ ନାହିଁ, ବହୁତ କଷ୍ଟରେ ଆମେ ସେଠୁ ଦର୍ଶନ କରିକି ଆସିଲୁ। ଢାଳ ଦେଖନ୍ତୁ କେତେ ଗୁଡ଼ାଏ ଢାଳ ଆମର କାଉଡ଼ିଆ ଭାଇମାନେ ପକେଇଛନ୍ତି, ତ ବର୍ତ୍ତମାନ କିଛି ଭୋଜନ ବ୍ୟବସ୍ଥା କରିଦେବା ଏଥର। ତ କେତେ ପଇସା କ'ଣ ଅଛି ପଚାରିକି ଭୋଜନ ଟିକିଏ କରିଦେବା, ବହୁତ ଭୋକ ଲାଗିଲାଣି। ଆଉ ତାପରେ ପରେ ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା। ତ ଆପଣମାନେ ଯେଉଁ ଭିଡ଼ିଓ ଏତେ ପରିଶ୍ରମ କରି 30-35 ମିନିଟ୍ ଦେଖିଲେ, ତ ତା'ର ଗୋଟେ ବହୁତ ମାନେ ଅନ୍ତ ହୋଇଛି କହିବାକୁ ଗଲେ। ଆପଣ ବହୁତ ସୁନ୍ଦର ଭିଡ଼ିଓ ହେଇଛି ଏବଂ ଏଥର ଭୋଜନର ଆୟୋଜନ କେମିତି କ'ଣ ହେଇଛି ଦେଖିବା, ବହୁତ ଭୋକ ଲାଗିଲାଣି ବି ଆମକୁ। ତ ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଆଉ କପିଳାସ ଆପଣଙ୍କୁ ସହାୟ ହେବେ ବା ବହୁତ ଅସୁବିଧାର ସୁବିଧା କରିବେ ଯେହେତୁ ଏତେ ଅପେକ୍ଷା କରିଛନ୍ତି। ତ ଫାଇନାଲି ଆମେ ଖାଇବା ଟିକେଟ୍ କାଟିକି ବସିପାରିଲୁଣି ଖାଇବା। ଜ୍ୟୋତି ଖାଇବା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ହେଇଛି, ଅନ୍ନ ବଢ଼ିଆ ଲାଗୁଛି। ଜ୍ୟୋତି ବି ଏଥର ଖାଇଲେଣି, ଠାକୁରଙ୍କ ପ୍ରସାଦ ଟିକେ ମିଳିଗଲା। ତମର ଖାଇବା ହଉ ହଉ, ଫାଇନାଲ ମୋର ସରିଗଲାଣି, ଏଥର ଯିବା।
ଯିବାଟି ଟାଇମ୍ ହେଇଗଲାଣି ଆଉ ସବୁ ହାଲିଆ ହେଇଯାଇଛନ୍ତି ବୁଲି ବୁଲି ବି ପଳେଇବା ଫାଇନାଲି ଏଥର ଠିକ୍ ଅଛି ଆଉ ତ ଆମେ ଯିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଯେଉଁଟାକି 1352 ପାହାଚ କରିଛନ୍ତି ଦେଖନ୍ତୁ ଜ୍ୟୋତି ମ୍ୟାଡ଼ାମ ଚଢ଼ୁଛନ୍ତି ଏଇଟା ହେଉଛି 1352 ପାହାଚର କିଛି ଅଂଶ ଉପର ଅଂଶ ଆମେ ଆପଣଙ୍କୁ ଦେଖେଇ ଦେଉଛୁ ଏମିତି ପାହାଚ ଅଛି ତ ଆମେ ଯେହେତୁ ଉଠାଣି ପଟେ ପଳେଇ ଆସିଲୁ ଆପଣଙ୍କୁ ପାହାଚ ଦେଖେଇ ପାରିନଥିଲୁ ମେନ୍ ପାହାଚ ତ ଏଇ ମୁଖ୍ୟ ହେଉଛି 1352 ପାହାଚ ତ ଏମିତି 1352 ପାହାଚ ଅଛି ତ ସେତେବେଳେ ଲୋକମାନେ ବହୁତ କଷ୍ଟ କରିଯାଉଥିଲେ ଆଜିକାଲି ବହୁତ ସୁବିଧା ହେଇଗଲାଣି ତ ଆଜି ବି ଲୋକ ଯାଉଛନ୍ତି କିନ୍ତୁ ମାତ୍ରା କମିଗଲାଣି ପାହାଚ ଉପରେ ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତ ପାଖେ ଲାଗିଥାଉ ଦେଖନ୍ତୁ ବହୁତ ଫାଙ୍କା ହେଇଯାଇଛି କେହି ନାହାନ୍ତି ଆଉ ସମୟ 4 ହେଇଗଲାଣି ହଁ ଯିବା ଚିଡ଼ିଆଖାନା ତ ଫାଇନାଲ ଆମେ ରିଟର୍ଣ୍ଣ କରିଆସିଲୁଣି ଘରକୁ ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମହାଦେବଙ୍କର ତାଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଶ୍ରୀ କପିଳାସ ମହାଦେବ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ ସମସ୍ତଙ୍କୁ ଯେହେତୁ ଭିଡ଼ିଓଟି ଏତେ ସମୟ ଦେଖିଛନ୍ତି ଏବଂ ଆଉ ଆପଣ ଭଲରେ ଭଲରେ ଆପଣ ଯେଉଁମାନେ କପିଳାସ ଯାଇଥିଲେ ସେମାନେ ଭଗବାନ ଭଲରେ ଭଲରେ ରଖନ୍ତୁ ବୋଲି ଆମର ଆଶା ତ ଭିଡ଼ିଓଟି ସମସ୍ତେ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବିଶେଷ ଭାବରେ ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ ତ ମୁଁ କରୁଛି ସମସ୍ତେ ଭଲ ରୁହନ୍ତୁ ଏବଂ ଆମକୁ ବିଦାୟ ଦିଅନ୍ତୁ ବାଏ ବାଏ ଆମ ଘରକୁ।